ଜାଣିବାକୁ ଚାହୁଁଛୁ ଯେ ପୁଣି ଥରେ ସରପଞ୍ଚ ପଦକୁ ଫେରିଛନ୍ତି ରମେଶ ଚନ୍ଦ୍ର ସାହୁ, ହଇରାଣ ହରକତ କରିବେନି ତ ଆପଣଙ୍କୁ? ଏନେ ଆପଣଙ୍କର ଆଶଙ୍କା ଅଛି ନା ନାହିଁ? ଆଶଙ୍କା ବହୁତ ଅଛି ସାର୍, ସେ ମୋତେ ଯାହା ହେଲେ ବି ସେ ରାସ୍ତାରେ ଗଲାବେଳେ ବି ସେ ମୋତେ କମେଣ୍ଟ ମାରୁଛନ୍ତି, ସେ ମୋତେ ଛାଡ଼ିବେନି ବୋଲି କହୁଛନ୍ତି। ଯେହେତୁ ତାଙ୍କୁ ସେ ପାୱାରଟା ଦିଆଗଲା, ସେ ଯୋଉ ପାୱାର ଥିଲେ ଯେ ପାୱାର ତାଙ୍କୁ, ସେଥିପାଇଁ ସେ ମୋତେ ସେମିତି କରିଥିଲେ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଜନତା ବି ସମସ୍ତେ ଜାଣିଛନ୍ତି କି ମୋତେ କୋଉ ଅବସ୍ଥାରେ ସେମାନେ ରଖିଥିଲେ, ସେମାନେ କୋଉ ଅବସ୍ଥାରେ ମୋତେ ସେ ଟର୍ଚର କରିଥିଲା, କୋଉ ଅବସ୍ଥାରେ ମୁଁ ସବୁ ଗତି କରିଥିଲି। ଏବେ ଫେରିଲା ପରେ କଣ କହୁଛନ୍ତି ରମେଶ ଚନ୍ଦ୍ର ସାହୁ ଆପଣଙ୍କୁ? ସେ କହୁଛନ୍ତି କି ରାସ୍ତା କଡ଼ରେ ଯେତେବେଳେ ବି ରାସ୍ତା, ସେ କମେଣ୍ଟ ପାସ୍ କରିବାରେ କେବେ ବି ଛାଡ଼ ନାହାନ୍ତି। ସେ ଏବେ ବି କମେଣ୍ଟ କରୁଛନ୍ତି, ଆଉ ଏବେ ବି କହୁଛନ୍ତି କି ସେ ମୋତେ ଛାଡ଼ିବେନି, କାହିଁକି ନା ଏବେ ତାଙ୍କ ପାଖରେ ପାୱାର ଆସିଗଲା, ସେ ଆହୁରି ବଡ଼ ଲୋକ ହେଇଗଲେ। ମୋତେ ଆଉ ମୁଁ ତ ମାମୁଲି ଝିଅ, ମୁଁ ମୋ ଜନତା ଯଦି ମୋତେ ସପୋର୍ଟ ନ କରିବେ ମୁଁ କ'ଣ କରିପାରିବି? ଆଉ ଗଭର୍ଣ୍ଣମେଣ୍ଟ କେମିତି ଏମିତି କରିଦେଲେ? ସେ ମୋ ସାହାଯ୍ୟ ମୋତେ ନା ଘର ଦେଇଛନ୍ତି ନା କିଛି ବି କରୁନାହାନ୍ତି। ସେ ମୋତେ ପୁରା ଖୋଲା ଖୋଲା ଆମରେ ସେ ରାସ୍ତାରେ ଗଲାବେଳେ ସେ ମୋତେ ଧମକ ଦେଉଛନ୍ତି, ତୋତେ ଛାଡ଼ିବିନି, ମୋ ପାଖରେ ପାୱାର ଆସିଗଲା, ଇଏ ଆସିଗଲା ବୋଲି କହୁଛନ୍ତି। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଶାସକ ଦଳ ପକ୍ଷରୁ କାରସାଦି କରି ପୁଣି ଥରେ ରମେଶ ସାହୁଙ୍କୁ ତାଙ୍କ ପଦକୁ ଫେରାଇ ଦିଆଯାଇଛି? ହଁ, ତାଙ୍କୁ ସେୟା କରାଯାଇଛି। ସେ ପଇସା ବଳରେ, ତାଙ୍କ ପାଖରେ ସେ ବହୁତ ପଇସାବାଲା ଲୋକ, ସେ ପଇସା ନେଇକି ରାଜନୀତି ଧରିକି ସେ ସେମିତି କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆପଣଙ୍କ ପ୍ରତି ଥ୍ରେଟନ୍ ଅଛି, ଅର୍ଥାତ୍ ବିପଦ ଅଛି, ଆପଣଙ୍କୁ କମେଣ୍ଟ କରୁଛନ୍ତି, ଆପଣଙ୍କୁ ରାସ୍ତାରେ ଗଲାବେଳେ ମଧ୍ୟ ଅଶାଳୀନ ବ୍ୟବହାର ମଧ୍ୟ କରୁଛନ୍ତି, ଏଭଳି ସ୍ଥଳେ ଆପଣ ଆଉ ଥରେ ଥାନାରେ ଅଭିଯୋଗ କରିବେ? ହଁ, ଆଉ ଥରେ କରିବି। ହଁ, କୁହନ୍ତୁ। ମୋତେ ସବୁ ପ୍ରକାର ସାହାଯ୍ୟ ମିଳାଯାଉ, କାହିଁକି ନା ଏବେ ତାକୁ ମାନେ ତା ପଦବୀଟା ତାକୁ ଫେରି ପାରିଲା ନା, ସେ ତ ତା ପାୱାର ତା ପଇସା ନେଇକି ସେ ଫେରି ପାଇଛି ସବୁ, ତ ସେ ସେଇଟା କ'ଣ ପାଇଁ ଦିଆଗଲା? ଗଭର୍ଣ୍ଣମେଣ୍ଟ ନେଇଯାଏ ମୋର କିଛି। ପୂର୍ବରୁ ଆପଣ ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ କ'ଣ ଥିଲା? କ'ଣ ରମେଶ ଚନ୍ଦ୍ର ସାହୁ ଆପଣଙ୍କୁ ହଇରାଣ କେଉଁଭଳି କରୁଥିଲେ? ସେ ମୋତେ ଘର ପାଇଁ, ତାଙ୍କ ସହିତ ରିଲେସନସିପ୍, ମତଲବ ସେକ୍ସୁଆଲ ରିଲେସନସିପ୍ ରଖିବା ପାଇଁ ସେ କହିଥିଲେ। ସେ ମୋତେ ଜବରଦସ୍ତି ବି କରିଥିଲେ, ମୁଁ ତାଙ୍କ ନାଁରେ ଏଫଆଇଆର ବି କରିଥିଲି ଥାନାରେ, ତାଙ୍କୁ ବହୁତ ଆକ୍ସନ୍ ବି ନିଆଗଲା। ଦେନ୍ ସେ ବେଲ୍ରେ କେମିତି କେମିତି କରି ଆସିଲେ ବି, କାହିଁକି ନା ଏ ଯାଏଁ ମୁଁ କମ୍ପ୍ରମାଇଜ୍ ସେ ମୋତେ କରିବାକୁ ବି ବହୁତ କହିଥିଲେ, ସେମାନେ ବହୁତ ଫୋର୍ସ ବି କହିଥିଲେ, ବହୁତ ଧମକି ଚମକି ବି ଦେଇଥିଲେ, ବହୁତ ଡରେଇଥିଲେ ମୋ ଘର ଲୋକକୁ। ସେମାନେ ବହୁତ ଏବେ ବି ସେମାନେ ଡରଉଛନ୍ତି କି ତୁମମାନେ ଏଇଟା କମ୍ପ୍ରମାଇଜ୍ କରିଦିଅ, ନହେଲେ ତୁମମାନଙ୍କୁ ମାରିଦେବୁ, ତୁମ ଭାଇ ଭାଇ ଯୋଉ ସମସ୍ତେ ଇଆଡ଼େ ସିଆଡ଼େ ହେଉଛନ୍ତି, ସମସ୍ତେ ମୋ ଘରେ ମୋ ବାପା ମା ସମସ୍ତେ ବାହାରେ ରହୁଛନ୍ତି, ଆମେ ଏକା ଅଛୁ ଏବେ, ମୁଁ ଜଣେ ଝିଅଟା, ମୁଁ କ'ଣ କରିବି? ଆପଣ କୁହନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ମୋତେ ଦେଖିଲେନି, ସରକାର ନିଜେ ମୋ ପାଇଁ ସେ ବେଲ୍ ଦେଇକି ପୁଣି ଆସିଲେ, ଆସିଲା ପରେ ତାକୁ ପାୱାର ବି ଦିଆଗଲା, ଏବେ ନା ମୋ ଘର ଅଛି ନା, ଏବେ ତ ସେ ମୁଁ ବହୁତ ରିସ୍କରେ ପଡ଼ିଗଲି, ଏବେ ପୁରା ମୁଁ ରାସ୍ତାକୁ ବାହାରି ବି ପାରିବିନି, କାହିଁକି ନା ସେ ସବୁବେଳେ ସମସ୍ତଙ୍କ ଆଗରୁ କହିଲେ ସେ ଝିଅକୁ ମୁଁ ଛାଡ଼ିବିନି, ସେ ଝିଅକୁ ମାରିବି, ତା ଘର ଲୋକକୁ ମାରିବି, ସେ ମୋତେ ସବୁ ଜାଗାରେ କମେଣ୍ଟ ପାସ୍ କରି ସେ କାହିଁକି ନା ମୋ ପାଖରେ ପାୱାର ଆସିଲା, ମୁଁ ଆଉ ଛାଡ଼ିବିନି ବୋଲି ସେ ସେମିତି କହୁଛି, ମୁଁ ଏବେ କ'ଣ କରିବି? କିନ୍ତୁ ସରକାର ତ କହୁଛନ୍ତି ନା, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ମାଆକୁ ସମ୍ମାନ ହେଉଛି ସରକାରର ପ୍ରାଥମିକତା, ନା ଆପଣଙ୍କର ଭରସା ନାହିଁ ଆଇନ କାନୁନ ଉପରେ? ମୋର କିଛି ଭରସା, ଏଇ ଯୋଉ ଏତେ ସବୁ ହେଇସାରିଲା ପରେ କେମିତି ଆଇନକୁ ଭରସା କରିବି ସାର୍? ଆପଣ ନିଜେ କୁହନ୍ତୁ, ଯଦି ମୋ ସହିତ ମୋତେ ନ୍ୟାୟ ବି ଦିଆଗଲାନି, ଏଇ ଯାଏଁ ମୋର କିଛି ବି ହେଲାନି, ମୋତେ କିଛି ନା ଘର ମିଳିଲା, ମୋତେ ନ୍ୟାୟ ମିଳିଲା, ନା କିଛି ବି ହେଲାନି, ସେ ଯେତିକି ତାକୁ ୱାର୍ନିଂ ବି ଦିଆଯାଇଥିଲା ତୁ ସେମିତି ତୋତେ ପ୍ରୋବ୍ଲେମ ହବ, ବଟ୍ ବି ସେ ମାରିଲାନି, ସେ ମୋତେ ରାସ୍ତା କଡ଼ରେ ସବୁବେଳେ ସେ ଖାଲି ମୋତେ କମେଣ୍ଟ ମାରିଲା, ସେ ମୋତେ ଛାଡ଼ିବେନି ବୋଲି ମୋ ରିଲେସନ୍ ଲୋକକୁ, ମୋ ଘର ଲୋକକୁ, ସମସ୍ତଙ୍କୁ ଧମକି ଚମକି ଦେଲା।